ଭାରତରେ ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ଜିନିଷ ପଠେଇଲା ବେଳରେ ଗୋଟେ ଡିଜିଟାଲ ଡକ୍ୟୁମେଣ୍ଟ ଅଛି ଯାହା ବେଳେବେଳେ ବହୁତ ମୁଣ୍ଡବିନ୍ଧାର କାରଣ ହୋଇଯାଏ ଆଉ ତାହା ହେଉଛି ଇ-ୱେ ବିଲ୍। ତେବେ ଏହା ପ୍ରକୃତରେ କ'ଣ? କେତେବେଳେ ଏହା ଜରୁରୀ ଆଉ ଯଦି କିଛି ଭୁଲ ହେଇଯାଏ ତେବେ ତାର ପରିଣାମ କ'ଣ ହେବ? ଆସନ୍ତୁ ଏହି ସବୁ ଜଟିଳ କଥାକୁ ଏକଦମ ସରଳ ଭାବରେ ବୁଝିବା। ତେବେ ଯଦି କୌଣସି ବିଜନେସ୍ 50,000 ଟଙ୍କାରୁ ଅଧିକ ମୂଲ୍ୟର ଜିନିଷ ପଠାଉଛି ବା ସେମାନେ ସିଧା ଇ-ୱେ ବିଲ୍ ନିୟମ ଭିତରକୁ ଆସିଗଲେ, ଏହି ଗୋଟିଏ ସଂଖ୍ୟା ହିଁ ସବୁକିଛି ନିଷ୍ପତ୍ତି କରେ ଆଉ ଏହାକୁ ହାଲକା ଭାବେ ନେଲେ ମହଙ୍ଗା ପଡ଼ିପାରେ। ତେବେ ଚାଲନ୍ତୁ ଦେଖିବା ଏହା କିପରି କାମ କରେ। ଏମିତି ଭାବନ୍ତୁ, ଏଇଟା ଗୋଟେ ଡିଜିଟାଲ ପାସପୋର୍ଟ ଭଳି। ଯେମିତି ଆମକୁ ବିଦେଶ ଯିବାକୁ ପାସପୋର୍ଟ ଦରକାର, ଠିକ୍ ସେମିତି ଦେଶ ଭିତରେ ମାଲ ପରିବହନ ପାଇଁ ଏହି ଇ-ପାସପୋର୍ଟ ଦରକାର। ଏହା ସରକାରଙ୍କୁ ସଫା ସଫା ଜଣାଇ ଦିଏ ଯେ ସବୁକିଛି ନିୟମ ଅନୁସାରେ ହେଉଛି ଆଉ ଟ୍ୟାକ୍ସ ଠିକ୍ ଭାବେ ଦିଆଯାଇଛି। ସତ କହିବାକୁ ଗଲେ ଏହା ଟ୍ୟାକ୍ସ ଫାଙ୍କି ରୋକିବାର ସବୁଠୁ ବଡ଼ ହତିଆର। ତେବେ ଚାଲନ୍ତୁ ଆଗକୁ ବଢ଼ିବା। ସବୁଠୁ ପ୍ରଥମ ଆଉ ସବୁଠୁ ଜରୁରୀ ନିୟମ ହେଉଛି ଏହାର ମୂଲ୍ୟ ସୀମା। କେଉଁ ପରିସ୍ଥିତିରେ ଇ-ୱେ ବିଲ୍ ବନେଇବାକୁ ପଡ଼ିବ ତାହା ସମ୍ପୂର୍ଣ୍ଣ ଭାବେ ଏହି ସୀମା ଉପରେ ହିଁ ନିର୍ଭର କରେ। ଦେଖନ୍ତୁ, ଏଠି ଦୁଇଟା କଥା ଅଛି। ଯେତେବେଳେ ଟ୍ରକ୍ ଗୋଟେ ରାଜ୍ୟରୁ ଆଉ ଗୋଟେ ରାଜ୍ୟକୁ ଯାଏ, ନିୟମ ବହୁତ ସିଧା 50,000 ଟଙ୍କା। କିନ୍ତୁ ଯେତେବେଳେ ଜିନିଷ ଗୋଟିଏ ରାଜ୍ୟ ଭିତରେ ହିଁ ଯାଆସ କରେ, ସେତେବେଳେ କଥା ଟିକେ ଜଟିଳ ହୋଇଯାଏ। କାରଣ ପ୍ରତ୍ୟେକ ରାଜ୍ୟର ନିଜର ଅଲଗା ନିୟମ ଅଛି, ଯାହା ବିଜନେସ୍ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ। ଏବେ ଦେଖନ୍ତୁ ଏ ପାର୍ଥକ୍ୟଟାକୁ। ରାଜସ୍ଥାନରେ ଲିମିଟ୍ ହେଉଛି 2 ଲକ୍ଷ ଟଙ୍କା, କିନ୍ତୁ ଦିଲ୍ଲୀରେ ଏହା ମାତ୍ର 1 ଲକ୍ଷ। ଏବେ ଭାବନ୍ତୁ ତ, ଯଦି କେହି ରାଜସ୍ଥାନର ନିୟମ ମନେ ରଖି ଦିଲ୍ଲୀରେ 1.5 ଲକ୍ଷ ଟଙ୍କାର ଜିନିଷ ବିନା ଇ-ୱେ ବିଲ୍ରେ ପଠାଇ ଦିଏ, ତାହେଲେ କ'ଣ ହେବ? ସେଥିପାଇଁ କେଉଁ ରାଜ୍ୟରେ ବ୍ୟବସାୟ କରାଯାଉଛି ତାହା ଜାଣିବା ନିହାତି ଜରୁରୀ। ଆଚ୍ଛା, କଳ୍ପନା କରନ୍ତୁ ଟ୍ରକ୍ ରାସ୍ତାରେ ଯାଉଛି ଆଉ ହଠାତ୍ ଜଣେ ଜିଏସ୍ଟି ଅଫିସର ଗାଡ଼ିକୁ ଅଟକେଇଲେ। ସେ ସମୟରେ ପ୍ରକୃତରେ କ'ଣ ହୁଏ? ଚାଲନ୍ତୁ ଏ ପୂରା ପ୍ରକ୍ରିୟାକୁ ଟିକେ ଭଲ ଭାବରେ ବୁଝିବା। ଦେଖିବାକୁ ଏଇଟା ବହୁତ ଜଟିଳ ଲାଗୁଥାଇପାରେ, କିନ୍ତୁ ଏହାର ଗୋଟେ ପକ୍କା ସିଷ୍ଟମ ଅଛି। ସବୁକିଛି ଆରମ୍ଭ ହୁଏ ଗୋଟେ ସାଧାରଣ ଡକ୍ୟୁମେଣ୍ଟ ଚେକିଂରୁ। ଯଦି କିଛି ଗାଡ଼ବଡ଼ ଲାଗେ, ତେବେ ଅଫିସରମାନେ ଷ୍ଟେପ୍ ବାଇ ଷ୍ଟେପ୍ ଆଗକୁ ବଢ଼ନ୍ତି। ପ୍ରଥମେ ବୟାନ, ତାପରେ ଯାଞ୍ଚ ଆଦେଶ, ଆଉ ଯଦି ଭୁଲ ମିଳେ ତେବେ ଗାଡ଼ି ଆଉ ଜିନିଷକୁ ଅଟକାଯାଏ। ଆଉ ପ୍ରତ୍ୟେକ ଷ୍ଟେପ୍ ପାଇଁ ଗୋଟେ ନିର୍ଦ୍ଦିଷ୍ଟ ଫର୍ମ ବ୍ୟବହାର କରାଯାଏ, ଯାହାଦ୍ୱାରା ସବୁକିଛି ରେକର୍ଡରେ ରହେ। ହେଲେ ଯଦି ଇ-ୱେ ବିଲ୍ ନିୟମକୁ ଠିକ୍ ଭାବେ ପାଳନ କରାନଯାଏ, ତେବେ ଏହାର ପରିଣାମ କ'ଣ ହୋଇପାରେ? ଚାଲନ୍ତୁ ଏହାର ଆର୍ଥିକ ଦିଗ ଉପରେ ନଜର ପକାଇବା। ଏଠି ଗୋଟେ ଭଲ ଖବର ଅଛି। ସରକାର ବି ଜାଣନ୍ତି ଯେ ମଣିଷ ଭୁଲ କରେ। ତେଣୁ ଛୋଟ ଛୋଟ ଭୁଲ, ଯେମିତିକି ନାଁରେ ବନାନ ଭୁଲ ହେଇଗଲା ଆଉ ଜାଣିଶୁଣି ଟିକ୍ସ ଫାଙ୍କିବା ଭଳି ବଡ଼ ଭୁଲ ଭିତରେ ବହୁତ ଫରକ ରଖାଯାଇଛି। ଯଦି ଉଦ୍ଦେଶ୍ୟ ଠିକ୍ ଥାଏ ତେବେ ଦଣ୍ଡ ମଧ୍ୟ କମ୍ ହୁଏ। କିନ୍ତୁ ଯଦି ଇ-ୱେ ବିଲ୍ ଆଦୌ ନଥାଏ, ତେବେ ତାକୁ ବହୁତ ଗମ୍ଭୀର ଭାବେ ନିଆଯାଏ। ଯଦି ଭୁଲଟା ସାମାନ୍ୟ, ମାନେ କିଛି କିରାଣୀଗତ ତ୍ରୁଟି, ତେବେ ଜରିମାନା ଫିକ୍ସଡ୍, ମାତ୍ର 1,000 ଟଙ୍କା। ଏଥିରେ 500 ଟଙ୍କା ସିଜିଏସ୍ଟି ଆଉ 500 ଟଙ୍କା ଏସ୍ଜିଏସ୍ଟି। ଏହା ଗୋଟେ ପ୍ରକାରର ୱାର୍ଣ୍ଣିଂ ବା ଚେତାବନୀ। କିନ୍ତୁ ଯେତେବେଳେ ଭୁଲଟା ବଡ଼, ସେତେବେଳେ ଜରିମାନା ବି ବଢ଼ିଯାଏ। ମିନିମମ୍ 10,000 ଟଙ୍କା ତ ଲାଗିବ ହିଁ ଲାଗିବ, ନହେଲେ ଯେତିକି ଟ୍ୟାକ୍ସ ଫାଙ୍କିବାକୁ ଚେଷ୍ଟା କରାଯାଉଥିଲା ସେତିକି। ଏ ଦୁଇଟା ଭିତରୁ ଯୋଉଟା ଅଧିକ ହେବ ସେଇଟା ଦେବାକୁ ପଡ଼ିବ। ଆଉ ଏବେ ଶୁଣନ୍ତୁ, ସବୁଠୁ ଗମ୍ଭୀର କଥା। ଯଦି ଜିନିଷର ମାଲିକ ଆଗକୁ ଆସନ୍ତିନି ଆଉ ପ୍ରଥମ ଜରିମାନା ଦିଅନ୍ତିନି, ତେବେ ଦଣ୍ଡ ବଢ଼ିଯାଇ ପହଞ୍ଚିବ ଟିକ୍ସର 200% ପର୍ଯ୍ୟନ୍ତ। ମାନେ ଯଦି 50,000 ଟଙ୍କାର ଟ୍ୟାକ୍ସ ଫାଙ୍କିବାକୁ ଚେଷ୍ଟା ହେଉଥିଲା, ତେବେ 1 ଲକ୍ଷ ଟଙ୍କା ଜରିମାନା ଲାଗିପାରେ। ଏଥିରୁ ସଫା ଜଣାପଡ଼ୁଛି ଯେ ନିୟମ ମାନିବା ଛଡ଼ା ଆଉ କିଛି ଉପାୟ ନାହିଁ। ଚାଲନ୍ତୁ ଏବେ ଟିକେ ଆଗକୁ ଯିବା ଆଉ କିଛି ଖାସ୍ ପରିସ୍ଥିତି ଆଉ ନୂଆ ନିୟମ ବିଷୟରେ ଜାଣିବା, ଯାହା ବିଜନେସ୍ ପାଇଁ ବହୁତ ଜରୁରୀ। ଭାରତରେ ଜବ୍ ୱାର୍କ ବହୁତ ଚାଲେ। ଉଦାହରଣକୁ, ଗୋଟେ ପୋଷାକ କମ୍ପାନୀ କପଡ଼ାକୁ ସିଲେଇ ପାଇଁ ଆଉ ଗୋଟେ ୟୁନିଟ୍କୁ ପଠାଉଛି। ଏମିତି କ୍ଷେତ୍ରରେ ମୂଳ କମ୍ପାନୀ ହିଁ ଟିକ୍ସ ପାଇଁ ଦାୟୀ, ଆଉ ସେମାନଙ୍କୁ ଟିକ୍ସ ଇନଭଏସ୍ ବଦଳରେ ଡେଲିଭରି ଚାଲାଣରେ ଜିନିଷ ପଠାଇବାକୁ ପଡ଼େ ଆଉ ଠିକ୍ ସମୟରେ ଫେରାଇ ଆଣିବାକୁ ପଡ଼େ। ଏଇଟା ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍, ସମସ୍ତେ ମନେ ରଖିବା ଦରକାର। ଜାନୁଆରୀ 2025ରୁ ଯେଉଁଦିନ ଇନଭଏସ୍ ତିଆରି ହେଲା, ତାର 180 ଦିନ ଭିତରେ ଇ-ୱେ ବିଲ୍ ବନେଇବାକୁ ପଡ଼ିବ। ତାଛଡ଼ା ଗୋଟେ ଇ-ୱେ ବିଲ୍ର ଭ୍ୟାଲିଡିଟିକୁ 360 ଦିନରୁ ଅଧିକ ବଢ଼ାଇ ହେବନି। ଏହାର ସିଧା ଅର୍ଥ ହେଉଛି ବିଜନେସ୍ଗୁଡ଼ିକୁ ସବୁ କାଗଜପତ୍ର କାମ ଟାଇମ୍ରେ କରିବାକୁ ପଡ଼ିବ। ତେବେ ଏସବୁ ଆଲୋଚନାରୁ ଶେଷ କଥା କ'ଣ ବାହାରିଲା?
मुख्य कथा हेला ई-वे बिल सिस्टम रे ठीक ठाक रहिबा पई बहुत सावधानता दरकार। इनवॉइस तैयारी तारीखठु नहीं गाड़ी नंबर पर्यंत छोटरू छोट कथा उपरे भी तीक्ष्ण नजर रखिबाकू पड़िबो। एठी चढ़ीजिब बोली भाबिले आदौ चढ़िबनी। शेषरे गोटे बड़ प्रश्न आसुछि, एही जो डिजिटल सिस्टम एटा टिकस आदाय पई तो बहुत भल, किंतु एहा कोन व्यवसाय करिबाकू आहुरी जटिल करि देउछि? सुविधा आउ नियम पालन भितरे कोन एहा गोटे ठीक संतुलन रखि पारुछि? ए विषय रे तिके भाबिबा दरकार। एही चर्चारे सामिल होइथिबा